ହାଏ, କେମିତି ଅଛୁ? ହଁ, ଭଲ ଅଛି। ଆଉ ଆଉ ଓ, ଭଲ ଅଛି ନା? ତୋର ଇଏ ହାଲତ କିଏ କଲା? ଗୋଟେ ଅଜ୍ଞାନୀ କାଠୁରିଆ ମୋର ଏଇ ଅବସ୍ଥା କରିଛି। ହଁ ନା, ତୁ ଆଉ ତାଙ୍କୁ ବୁଝେଇଲୁନି? ତୁ ଆଉ ଗଛ ହେଇଛୁ, ଆମକୁ କେତେ ସେବା କରୁଛୁ, ଛାଇ ଦଉଛୁ, ଡାଳ ଦଉଛୁ, ତଥାପି ଏତେ ତୋର ଅହିତ କରୁଛନ୍ତି ନା? ହଁ। ତୁ ବୁଝେଇଲୁନି ତାଙ୍କୁ ଭଲସେ? ତମେ ଶ୍ରେଷ୍ଠ ଜୀବ ମାନବ ଯଦି ଏଭଳିଆ କରିବ, ତ ମୁଁ ଏଥିରେ କଣ କହିବି? ହଁ ନା, ତୁ ଆମମାନଙ୍କୁ ଟିକେ ସିଗ୍ନାଲ ପଠେଇଲୁନି, ଆମେ ନହେଲେ ଟିକେ ସାହାଯ୍ୟ କରିଥାନ୍ତୁ, ସେ ଲୋକଟାକୁ ବୁଝେଇଥାନ୍ତୁ। ତମେ ଆଉ ମଜା କରନି। ଆମେ ଗଛ ମାନେ କାହାରି ଉପରେ କେବେ ରାଗୁନା। ପୁରା ତ୍ୟାଗରେ ରହିଯାଇଛି, ଗାନ୍ଧୀ ନୀତି ମାନୁଛୁ ନା କଣ? ହଁ, ସେୟା ତମେ କହିପାର। ତମକୁ ଖାଡା କରିଦେଇଛନ୍ତି ନା? ଭଗବାନ ତମ ଉପରେ ବହୁତ ଅନ୍ୟାୟ କରିଛନ୍ତି। ଭଗବାନ ନୁହେଁ, ତମରି ଭଳିଆ ଅଶିକ୍ଷିତ ମାନବ ଗୋଷ୍ଠୀ ମୋର ଏଇ ଅବସ୍ଥା କରିଛନ୍ତି, ଆଉ କେହି ନୁହେଁ। ହଉ ହଉ, ଯାହା ହେଇଗଲା ହେଇଗଲା। ଏବେ କଣ ତ ଗଛ ମୂଳରେ କେତେ ଜଣ ବସିଲେଣି? 2 ବର୍ଷ ଭିତରେ କେତେ ଜଣ ବସିଲେଣି? ଆଉ ଗୁରୁ ଗୁଡା ଯିଏ ଚର୍ଚ୍ଚା ଆସୁଛନ୍ତି, ତାଙ୍କୁ ଛାଇ ଦଉଛୁ ନା? ଏଟା ଗୋଟେ ସାଧାରଣ ଗଛର କର୍ତ୍ତବ୍ୟ କି ସମସ୍ତଙ୍କୁ ଉପଯୁକ୍ତ ଛାଇ ଦେବା। ତମ ଭଳିଆ ମୂର୍ଖ ମାନବ ନୁହେଁ ଯେ ଯେ ତୁମକୁ ବିଶ୍ୱାସ କରିବ, ତମେ ତାର ହିଁ ପ୍ରଥମେ କ୍ଷତି କରିବ। ଆମେ ସେମିତି ନୁହଁ। ହଉ, thank you, thank you. ଯାଉ, ଆମ ଗୁରୁ ମାନଙ୍କୁ ଛାଇ ଦଉଛି, ସେତିକି ଧନ୍ୟବାଦ। ଯାଉ, ଆମ ଗୁରୁ ମାନଙ୍କୁ ଛାଇ ଦଉଛି, ସେତିକି ଧନ୍ୟବାଦ। ଶୁଭୁନି ନା ତତେ? ଆଉ କାନ କାଟନି ନା କଣ? ନାଇଁ ନାଇଁ ନାଇଁ। ହଉ, ଆଉ ଏ ବର୍ଷ କେତେ ଲିଟର ଅକ୍ସିଜେନ ଦଉଛୁ ନା ଅକ୍ସିଜେନ ଦବା ବନ୍ଦ କରିଦେଇଛୁ? ଆଉ ତ ଫଳ କାହିଁ, ଫଳ କାହିଁ ଧରୁନି ନା ଅକ୍ସିଜେନ ଦଉନୁ ଆମକୁ? ଏଇ କାଠ ଦେଲେ ବୋଲି ରାଗିଛୁ ନା କଣ? ମୋର ସିଜିନ ଅନୁସାରେ ଫଳ ଧରେ, ଆଉ ସିଜିନ ଅନୁସାରେ ମୁଁ ପରିବେଶକୁ ଅକ୍ସିଜେନ ପ୍ରଦାନ କରେ, ଆଉ ମୁଁ ମୋର କର୍ତ୍ତବ୍ୟରେ କେବେ ଢିଲା କରେ ହଉ। ନାହିଁ। ଗଛ ବେଟା, ହଉ ଗଛ ବେଟା, ଗଛ ଭାଇ, ତୁ ମୋ ବନ୍ଧୁ, ତୁ ଆମର ବନ୍ଧୁ, ମନୁଷ୍ୟର ବନ୍ଧୁ। ତୁ ଲୋକମାନଙ୍କର ସବୁବେଳେ ସାହାଯ୍ୟ କରୁ, ତେଣୁ ତମ ପାଖରେ ଆମେ ରହେ। ଆଉ ତମେ ରାଗନି, ଆମର ଟିକେ ଅକ୍ସିଜେନ ଦରକାର। ଏୟାର ପଲ୍ୟୁସନ ବହୁତ ହେଇଗଲାଣି, ମନେ ଅଛି? ବୁଝିପାରୁଛୁ? କ୍ରୋଧ ମନୁଷ୍ୟକୁ ବର୍ବାଦ କରିଥାଏ, ତେଣୁ ରାଗ ନାହିଁ। ଆମ ଭାଇ, ଆମେ ରାଗୁନେ। ଆମକୁ ମାନେ ଆଉ ରାଗିଲେ ନା ଟିକେ ଜୋରସେ କହୁଛି, ତାମାନେ ମୁଁ ରାଗୁନି। ଟିକେ ତମେ ସେବାରେ ରହିଛ, ମାନେ ଦେଖୁଛ ଏୟାର ପଲ୍ୟୁସନ ବହୁତ ହଉଛି, ତ ଆମକୁ ଟିକେ ଅକ୍ସିଜେନ ଫ୍ରୁଟ ଦେଇକି ଟିକେ ଅକ୍ସିଜେନ ଦିଅ, ଫଟୋସିନ୍ଥେସିସ୍ କରି ଟିକେ ଅକ୍ସିଜେନ ଦିଅ। ଏକରେ ତ ମୁଁ ଫଟୋସିନ୍ଥେସିସ୍ କରିକି ପରିବେଶକୁ ଅକ୍ସିଜେନ ପ୍ରଦାନ କରୁଛି ସିଜିନ ଅନୁସାରେ, ଆଉ ଦୁଇରେ ଏଠି ନ୍ୟୁଟ୍ରିଏଣ୍ଟ ଠିକ ସେ ମିଳୁନଥିବାରୁ ମୁଁ ବହୁତ ହଇରାଣ ହଉଛି। ତମ ଭଳି ମାନବ ଆମର କୌଣସି ଉପକାର କରୁନାହାନ୍ତି, ଆମେ ବହୁତ ହଇରାଣ ହେଉଛୁ। ଆଉ ପାଣି ଶୁଖି ଯାଇଛି ବୋଲି ଫଟୋସିନ୍ଥେସିସ୍ ହଉନି ନା କଣ? ନା ସିଜନାଲ? ଓ, ସିଜନ ଅନୁସାରେ। ହଉ, ଠିକ ଅଛି, ଠିକ ଅଛି। ଆମେ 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 ଅଜ୍ଞାନୀ, ଆମେ ଜାଣୁଛୁ ସେଟା କି ହୁଏ। ଆଉ ଆଉ ସବୁ ଭଲ ତ? ୟା। ହଁ, ଠିକ ଅଛି, ଠିକ ଅଛି। ହଉ ଭାଇ, କେତେ ବୟସ କେତେ ହେଲାଣି? ପାଖାପାଖି 30-40 ବର୍ଷ ହବ। ଓ, 30-40 ବର୍ଷ ହେଲାଣି। ଯାହା 40 ବର୍ଷ ଧରିକି ଆମର ଟିକେ ସେବା କରୁଛୁ, କିନ୍ତୁ ଏତେ ପତଳା କଣ ହେଇଯିବେ? ଓ, ନ୍ୟୁଟ୍ରିଏଣ୍ଟ ମିଳୁନି ନା? ହଉ, କିଛି ହବନି। ଆଉ ତୋର ଚଢେଇ ମାନେ କାହିଁ? କେହି ଚଢେଇ ନେଉନାହାନ୍ତି ନା କଣ? ଜନ୍ତା ଗୁଡାକ ରହିଥିବାରୁ। ଓ, ଜନ୍ତା ଗୁଡା ବସିବା କରୁଛୁ ନା? ଯାଉ ଯାଉ, ଚଢେଇ ନହେଲା ନାଇଁ, ସେଇ ଜନ୍ତାଙ୍କୁ ବି ଦେ। ଜନ୍ତା ମାନେ ତଳେ ବି ରହି ପାରୁନାହାନ୍ତି। ହଉ, କିସ କରିବୁ, ଗୋଟେ ହଉ କେତେ କରିଦେବୁ। ତୁ ଆମ ଭାଇ ସାଥୀ, ତୋ ପାଇଁ ନା ଆମେ ଅଧୁରା। ତୁ ଆମକୁ ବହୁତ ହେଲ୍ପ କରୁଛୁ, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ଆଉ ତୋର ସୁରକ୍ଷା ପାଇଁ ମୁଁ ତତେ ଏଇ ପ୍ରତିଶ୍ରୁତି ଦଉଛି, ଲୋକ ପାଖରେ ଜନ ସଚେତନତା ର ଗୋଟେ ପ୍ରୋଗ୍ରାମ ବନେଇବି, ଯାହା ଦ୍ଵାରା ତମ ମାନଙ୍କର ରକ୍ଷା ଯେମିତି ମୁଁ କରିପାରିବି। ଏଇଟା ତତେ ଧନ୍ୟବାଦ, ଧନ୍ୟବାଦ, thank you ଭାଇ। Thank you. ତମେ ମୋର ସାହାଯ୍ୟ କରୁଛ।